ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତମାନେ ନନ୍ଦପୁର ଗଙ୍ଗାଶୁଣୀ ନଦୀଠାରୁ ଦଶ କିଲୋମିଟର ପର୍ଯ୍ୟନ୍ତ କଳସ ଯାତ୍ରା ଆରମ୍ଭ କରି ଲମତାପୁଟ ବ୍ଲକ ବନମାଳିପୁଟର ସ୍ଥିତ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇ କଳସ ପ୍ରତିଷ୍ଠା କରିଥିଲେ। ତେବେ ପାଞ୍ଚ ଦିନ ଧରି ଏହି ହୋମ ଯଜ୍ଞ ଚାଲିଥିଲା ଏବଂ ଶେଷ ଦିନରେ ମନ୍ଦିରର ମୁଖ୍ୟ ବିଦ୍ରୋହୀକୁ ନେଇ ମନ୍ଦିରରେ କଳସ ସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ ସାମିଲ ହୋଇଥିଲେ। ଆସି କଳସ ଯାତ୍ରା ପାଇଁ ଆଉ ଲନ୍ତପୁରରୁ ପାଣି ଆଣିଲୁ ବନମାଳିପୁରରେ ଆମେ ସ୍ଥାପନ କଲୁ। ମନ୍ଦିର ପ୍ରତିଷ୍ଠା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ ଅଞ୍ଚଳବାସୀ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ, ସେଥିପାଇଁ ଆମକୁ କିଛି ଲାଗିଲାନି, ଆସିକି ଅଛନ୍ତି। ମୁଁ ବହୁତ ଥର ଆସିଛି ଏଠି, ଆଉ ପୁରୁଣା ମନ୍ଦିର ଥିଲା, ନୂଆ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଆଉ ଭଗବାନ ଯେଉଁ ନୂଆ ମନ୍ଦିରକୁ ଯିବେ ସେଥିପାଇଁ ଆମେ ବହୁତ ଆଗ୍ରହ ଅଛୁ। ଆଉ ଭଗବାନଙ୍କର ଦର୍ଶନ ପାଇବୁ, ଆଉ ମା ଭଗବାନ ଭଲରେ ଭଲ ମନ୍ଦିରଟାରେ ପାଇ ରହିବେ ବୋଲି ଆମେ ବହୁତ ଖୁସି ଅଛୁ। ମନ୍ଦିରଟା ପ୍ରତିଷ୍ଠା ହେଉଛି, ଏଇଟା ସମସ୍ତଙ୍କର ପ୍ରଚେଷ୍ଟାରେ ହେଉଛି ଏବଂ ଦୀର୍ଘ ଦିନର ଆଶା ପୂରଣ ହେବ ବୋଲି ଆମମାନଙ୍କର ଯଦି ଆଶା ଥିଲା ଯେ ବହୁତ ଦିନ ହେଲା ନୀଳକଣ୍ଠେଶ୍ୱର ବାବା, ଏଇଟା ସବୁ ଲୋକଙ୍କର ଇଚ୍ଛା ନୁହେଁ, ତାଙ୍କର ଇଚ୍ଛା ବଳରେ ଆଜି ମନ୍ଦିର ପ୍ରତିଷ୍ଠା ହେବାକୁ ମାନେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଯେ ହଜାର ହଜାର ଲୋକ ମାନେ ଅନୁଭୋଗ ବି କରୁଛନ୍ତି, ସେଥିପାଇଁ ବୋଲିକି ସମସ୍ତେ ଖୁସି ଅଛନ୍ତି। ଏ ଗାଁବାସୀ, ଏରିଆବାସୀ, ଏ ପଞ୍ଚାୟତବାସୀ, ବାକି ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର, ବିଭିନ୍ନ ଏରିଆ ଲୋକ ନେତା ନେତୃତ୍ୱ ସମସ୍ତଙ୍କର ବି ହାତ ରହିଛି। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।